ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ଝରିଗାଁ ବ୍ଲକ ଅଞ୍ଚଳରେ ପୁରାତନ ପରମ୍ପରାର ପର୍ବ ଗୁରୁଣ୍ଡି ପର୍ବ ପାଳନ ହୋଇଯାଇଛି। ଏହି ପର୍ବକୁ ଏହି ଅଞ୍ଚଳରେ ନୂଆଖାଇ ପର୍ବ ଭାବରେ ପାଳନ କରାଯାଉଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆଷାଢ଼ ମାସ ଗୁଣ୍ଡିଚା ଯାତ୍ରା ସମୟରେ ଗ୍ରାମର ଯୁବକ ଏବଂ କିଶୋରମାନେ ଜଙ୍ଗଲରୁ କାଠ ଆଣି ଗୁଣ୍ଡି ପ୍ରସ୍ତୁତ କରିଥାନ୍ତି। ଏହା 10-12 ଫୁଟ ପର୍ଯ୍ୟନ୍ତ ଉଚ୍ଚ 2 କାଠରେ ପେଡାଲ ସହିତ ତିଆରି କରି ସେଥିରେ ଚଢ଼ି ଯୁବକ ଏବଂ କିଶୋରମାନେ ଚାଲିବା ସହିତ ବିଭିନ୍ନ ଖେଳ କୌଶଳ ଦେଖାଇବା ସହିତ ଗ୍ରାମରେ ଥିବା ଭଙ୍ଗା ହାଣ୍ଡି କାଚକୁ ପଡ଼ିଆରୁ ଏଥିରେ ଚଢ଼ି ସଫା କରିଥାନ୍ତି। ଏମାନଙ୍କ ଖେଳ କୌଶଳ ଦେଖିଲେ ଲୋକେ ବେଶ୍ ଆନନ୍ଦ ଅନୁଭବ କରିଥାନ୍ତି। ନୂଆଖାଇ ବାସି ଦିନ ଗ୍ରାମର ଯୁବକମାନେ ଏଥିରେ ଚଢ଼ି ଘର ଘର ବୁଲି ମାଗିଥିବା ଧାନ ଚାଉଳକୁ ଗ୍ରାମର ବାହାରେ ନେଇ ଭୋଜିଭାତ କରି ଖାଇବା ସହ ଗୁଣ୍ଡିକୁ ସେଠାରେ ପକାଇ ଦେଇଥାନ୍ତି। ଏହାପରେ ଘର ଘର ବୁଲି ମୁଣ୍ଡିଆ ମାରି ବଡ଼ଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଏଥିରେ ନିବିଡ଼ ଭାଇଚାରା ସୃଷ୍ଟି ହୋଇଥାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସେମାନେ ଗ୍ରାମରେ ଏକତ୍ରିତ ହୋଇ ଖୁସି ମନାଇ ପାରିନାହାନ୍ତି। ଓକେ ଗଛ ମାଗବା, ଏ ଟେଙ୍ଗିଆ କୁଡ଼ାର ନେବା, ଗନ୍ଧି ଆନ୍ବା, ରଥ ଏଇ ଗୋଡ଼ନ୍ଦି ବନାଇବା, ପିଲାମାନ ଆରି ଚେଗି ଚେଗି ବୁଲ୍ବା, ଆରି ଏଟା ରହି ଯାଇସି ଖାଇ ତ ନୂଆ ଖିଆ ପରବ ହେଲା ବୋଲେ ବାସି ତିହାର ଦିନେ ଏ ଗୋଡ଼ନ୍ଦି ଯାତ୍ରା ଆସି ଆଉ ଗାଁ ଗାଁ ବୁଲ୍ବା, ଆଣ୍ଡି ଆଣ୍ଡି ବୁରୁଶୁଣ୍ଡି ନାଁ ଦେଲା କରି ଛାପରେ ଗୁଣ୍ଡି ବୋଲ୍ବା, ଗାଁ ଗାଁ ଫାରା ଫାରା ସହି ସହି ବୁଲ୍ବା, ଆରି ଚକନି ଚଉଲ ଛିଉଡ଼ା ରୋଷି ପତି ବନେଇବୁ ଆମି, ଆରି ଡୋକରି ଦେବକେ ନି ଦିଆ ପିଲାମନ ଘଷୁ କାଡ଼ା ନା ଲାଗୁ ଖଇ ନା ଲାଗୁ ବୋଲତେ ଆମେ ଜୁଆର ବିଆର ହେବୁ ଆର୍ ସବୁ ରୋଷି ପତି ଦେବୁ ଆର୍ ପିଲାମାନଙ୍କେ ସେଲ ପାତି କରିଦେବୁ, ତମେ ନିଆଁ ଡୋକରି ଦେବ ଘରେ ଗାଁ ମୁଣ୍ଡେ ନିଆଁ ଆରି ଇ ରୋଷି ପତି ସବୁକେ ମହାପୁର ଘରେ ନି। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ପଢ଼ିବେ ସଭିଏ ବଢ଼ିବେ ସଭିଏ, ପଢ଼ିବେ ସଭିଏ ବଢ଼ିବେ ସଭିଏ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।